ମୁଁ ଆଜି ତିଆରି କରିବାକୁ ଯାଉଛି କଞ୍ଚା ଇଲିଶି ଦହି ଦେଇକି ବେସର କରିବାକୁ ଯାଉଛି। ଏଠି କିଛି ରଖିଛି କଞ୍ଚା ଇଲିଶି ମାଛ ଲୁଣ ହଳଦୀ ଗୋଳେଇକି ରଖିଛି। ଆଉ ତା ପାଇଁ ମସଲା ଏଠି କରିକି ରଖିଛି। କିଛି ଅଦା, କିଛି ରସୁଣ, ଆଉ 3ଟା କଞ୍ଚା ଲଙ୍କା, ଆଉ ଗୋଟେ ଶୁଖିଲା ଲଙ୍କା, ଆଉ 2ଟା ଜିରା, 2ଟା ସୋରିଷ, ତାକୁ ମୁଁ ପେଷ୍ଟ କରିବି। ଦେଖନ୍ତୁ ଏଠି ଗୋଟେ କଡ଼େଇ ବସେଇକି ଟିକେ ଅଳ୍ପ ଟିକେ ମାଛକୁ ଟିକେ ତେଲ ପକେଇକି ଅଳ୍ପ ଟିକେ ଫ୍ରାଏ କରିଦେବି। ଟିକେ ଫ୍ରାଏ କରିଦେଲେ ଏହାର ଟେଷ୍ଟଟା ଟିକେ ଭଲ ଲାଗିବ। ମାଛ ମୋର ଟିକେ ଦର ଭଜା ହେଇ ଆସିଲାଣି। ମୁଁ ଏକୁ ଗୋଟେ ଜାଗାକୁ ବାହାର କରିଦେବି। ମାଛ ଭାଜିକି ମୁଁ ଟିକେ ଅଳ୍ପ ଟିକେ ଭାଜିକି ଗୋଟେ ଜାଗାକୁ ବାହାର କରିଦେଇଛି। ଆଉ କିଛି ଦହି ଆଉ ହେଉଛି ମସଲା ଏଠି ଗ୍ରାଇଣ୍ଡର କରିକି ରଖିଛି। ଆଉ କିଛି ଭୃଷଙ୍ଗ ପତ୍ର, ଗୋଟେ କଞ୍ଚା ଲଙ୍କା, ଆଉ ଜିରା, ଆଉ 2ଟା ସୋରିଷ ଖାଲି ଫୁଟିବା ପାଇଁ। କଢ଼େଇ ବସେଇଛି, ସେ ତେଲ ଦେବ। ଦହିକୁ ଟିକେ ପାଣି ଦେଇକି ଏଇଟା ଟିକେ ମିକ୍ସ କରିଦେବା ଘାଣ୍ଟି। ନହେଲେ ଏଇଟା ବିଣ୍ଡା ହେଇଯିବ, ଛିଣ୍ଡିକା ହେଇଯିବ, ଦହିଟା ଫାଟି ଯାଇପାରେ। ଆମେ ମସଲା ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, ଫେଣ୍ଟିକି ରଖିଥିବା ଦହିକି ଟିକେ ବନ୍ଦ କରିଦେବା, ନହେଲେ ଦହି ଫାଟି ଯାଇପାରେ। କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ଦହି ଆମର ଏଠି ଫୁଟି ଆସିଲାଣି। ଗୋଟେ ମାଛ
ମାଛକୁ ଟିକେ ଲଗେଇଦେବା। वीडियो देखु भल लगे एरम तैयारी करके घरे खाते भल लगे वीडियो को लाइक सब्सक्राइब और कमेंट शेयर करूँ। लाइक को सब्सक्राइब करूँ ऑल सिलेक्ट करूँ सर्वप्रथम मो वीडियो को आप देखिपारे। केते सुंदर देखा ये खाते भल लगे।